हरे कृष्णा हरे कृष्णा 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 हरे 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 राम हरे राम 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 हरे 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 कृष्णा हरे कृष्णा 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 हरे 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 राम हरे राम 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 हरे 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 कृष्णा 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 हरे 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 राम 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 हरे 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 कृष्णा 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 हरे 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 राम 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 हरे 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 कृष्णा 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 हरे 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 राम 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 हरे हरे गुरवे गौरचंद्राय राधिकायै स्तदालये कृष्णाय कृष्ण भक्ताय तद्भक्ताय नमो नमः। हरे कृष्ण। आज आमे आलोचना करिबा ते मु किए आजिर विषय वस्तु हला मु आत्मा शरीर नुह आई एम स्पिरिट सोल नॉट दिस बॉडी। वास्तव में आम जी जन को प्रश्न करदे भाई आपण किए सी तार निजर परिचय देव तो मुली डॉक्टर मिश्र कि मुँह पटनायक ऐसा तैसा बहुत प्रकार परिचय देवे क्या मुँह जड़े डाक्तर मुँह जड़े इंजीनियर बा मुँह जड़े राजा मुँह जड़े सैनिक मुँह जड़े कृषक मुँह जड़े श्रमिक मुँह जड़े छात्र बा मुँह जड़े छात्री बा जड़े कही पारे मुँह जड़े भारतीय आई एम इंडियन जड़े कही पारे मु आई एम अमेरिकन मुँह जड़े चाइनीज ये विभिन्न प्रकार देश काल पात्र बा शरीर सम्बन्धीय बा निजर परिवार निजर जाति बा निजर देश बा निजर धर्म को बा तथाकथित यही प्रकार सीकु समन करी निजर परिचय प्रदान करती वास्तव में यही कौन आमर परिचय आमको जो वास्तव ज्ञान लाभ करा पड़ो तो आमको शास्त्र देखा पड़ो कारण वेद शास्त्र ये कौन सी मनुष्य द्वारा लिखा जाए ना मनुष्य द्वारा रचित नुहे कारण मनुष्य द्वारा जहाँ रचित से
ଦୋଷ ଆସିଯିବ, ଭୁଲ ତ୍ରୁଟି ଆସିଯିବ। କାରଣ ମନୁଷ୍ୟ ହେଉଛି, ଇନ୍ଦ୍ରିୟ ହେଉଛି ଦୋଷଯୁକ୍ତ। କିନ୍ତୁ ଭଗବାନ ଯିଏକି ସମ୍ପୂର୍ଣ୍ଣ ପରଫେକ୍ଟ ଭଗବାନ, ତାଙ୍କଠାରେ ଦୋଷ ନାହିଁ, ତେଣୁ ଭଗବାନଙ୍କ ବାଣୀରେ ଦୋଷ ନାହିଁ, ସେଥିପାଇଁ ବେଦଶାସ୍ତ୍ର ଉପନିଷଦରେ ଦୋଷ ନାହିଁ। ତ ଆମକୁ ଶ୍ରୀମଦ୍ ଭଗବତ ଗୀତା ଆର୍ ଭଗବାନଙ୍କ ବାଣୀରେ ବା ଭଗବାନ ଏ ସମ୍ବନ୍ଧରେ କ'ଣ କହିଛନ୍ତି ତାକୁ ଆମକୁ ଜାଣିବାକୁ ପଡ଼ିବ। ବାସ୍ତବରେ ଆମେ ଯେତିକି ପରିଚୟ ଆମେ ଦେଉ ଜଗତରେ, ଏସବୁ ଶରୀର ସହିତ ସମ୍ବନ୍ଧିତ। କିନ୍ତୁ ବାସ୍ତବରେ ଆମେ କ'ଣ ଏଇ ଶରୀର ବା ଶରୀର ନୁହୁଁ? ଆମେ ଯଦି ଶରୀର ହେଇଥାନ୍ତୁ, ଯେଉଁ ହାତ ଅଛି, ଗୋଡ଼ ଅଛି, ନାକ ଅଛି, ମୁହଁ ରହିଛି, ଆମର ଯାହା ଯାହା ବି ଅଛି ଶରୀରରେ, ଯଦି ଆମେ ଏଇଆ, ତାହେଲେ ବାସ୍ତବ ସତ୍ୟ ଯେତେବେଳେ ଆମେ ମରିଯାଉଛେ ବା ଜଣେ ବ୍ୟକ୍ତି ବୃଦ୍ଧ ହେଇଗଲା ବା ସିଏ ମରିଗଲେ, କରୋନା ସମୟରେ ବର୍ତ୍ତମାନ ବହୁତ ଲୋକ ରୋଗଗ୍ରସ୍ତ ହେଇଗଲେ ଏବଂ ସେମାନେ ପ୍ରାଣତ୍ୟାଗ କଲେ, ଯେତେବେଳେ ମରିଯାଉଛେ ଆମେ ଡେଡ଼ ବଡ଼ି ହେଲେ ଆମେ ମରିଯାଉଛେ, ଆମେ ଘରର ସମସ୍ତ ସଦସ୍ୟ, ଗୋଟେ ବ୍ୟକ୍ତି ଯେତେବେଳେ ମରିଯାଉଛି ତା ଘରର ସମସ୍ତ ସଦସ୍ୟ କାନ୍ଦୁଛନ୍ତି। କ'ଣ କାନ୍ଦୁଛନ୍ତି? ଯେ ପୁଅ କହୁଛି ବାପା ମରିଗଲେ, ବାପା ଚାଲିଗଲେ, ସ୍ତ୍ରୀ କହିବ ଯେ ମୋର ସ୍ୱାମୀ ଚାଲିଗଲେ, ମା କହିବ ମୋ ପୁଅ ଚାଲିଗଲା, ତାହେଲେ ଭାଇ କହିବ ଯେ ମୋ ଭାଇ ଚାଲିଗଲା। କିନ୍ତୁ ସେଇ ବ୍ୟକ୍ତି ତ ଏଇଠି ଅଛି, ସିଏ ତ ଏଇ ଶୋଇକି ରହିଛି, ତାର ହାତ ଗୋଡ଼ ସବୁକିଛି ତ ଅଛି, ହେଲେ କ'ଣଟା ଚାଲିଗଲା? ବାସ୍ତବରେ ଯେଉଁ ଜିନିଷଟା ସେ ବ୍ୟକ୍ତି ଥିଲା, ସେଇ ବସ୍ତୁଟି ଚାଲିଗଲା ଶରୀର ଛାଡ଼ିକି, ତ ସେଇ ସମୟରେ ଆମେ ଗୋଟେ ଜିନିଷ ଅନୁଭବ କରନ୍ତି, ଆମେ ଜ୍ଞାତ ସାରରେ ହେଉ ବା ଅଜ୍ଞାତ ସାରରେ ହେଉ, ନୋଇଙ୍ଗଲି ବା ଅନ୍ୟଙ୍ଗଲି, ଆମକୁ ନୋଟିସ୍ କରିଥାଇ ପାରନ୍ତି ବା ନ କରିଥାଇ ପାରନ୍ତି। କିନ୍ତୁ ସତ୍ୟ କଥାଟା ଆମେ ସେହି ସମୟରେ କ୍ଷଣିକ ପାଇଁ, କିଛି ସମୟ ପାଇଁ ଆମେ ସମସ୍ତେ ଏଇଟା ଆଡ଼ମିଟ୍ କରୁ, ସ୍ୱୀକାର କରୁ ଯେ ଆମେ ଶରୀର ନୁହଁ, ଆମେ ହେଲୁ ଆତ୍ମା। କେବଳ ଆତ୍ମା ହିଁ ଶରୀର ଛାଡ଼ି ଚାଲିଯାଇଛି, ସେ ଆତ୍ମା ହିଁ ବାସ୍ତବରେ ସେ ବ୍ୟକ୍ତି ବିଶେଷ, ଆଉ ସେ ଆତ୍ମାର ପରିଚୟ ହିଁ ବାସ୍ତବରେ ପରିଚୟ। ସେଇଟା ଆମେ କେବଳ ଅଳ୍ପ ସମୟ ପାଇଁ, କିଛି କ୍ଷଣ ପାଇଁ ଆମେ ଅନୁଭବ କରୁ, ପରମାନେଣ୍ଟଲି ନୁହଁ। ଏଇଟା ହେଉଛି ବଡ଼ ଆଶ୍ଚର୍ଯ୍ୟ କଥା। ନର୍ମାଲି ସାଧାରଣତଃ ଯେଉଁ ଲୋକମାନେ, ସେମାନେ କ'ଣ କରୁଛନ୍ତି, ସେ ଶରୀର ସହିତ ସମ୍ବନ୍ଧିତ ସବୁ ଜିନିଷ କରୁଛନ୍ତି, ଯେ ମୁଁ ହେଲି ଆଇ ଆମ୍ ଦି ମୋନାର୍କ ଅଫ୍ ଅଲ୍ ଆଇ ସର୍ଭେ, ନେତ୍ର ପଡ଼ଇ ଚୌଦିଗର ସେସବୁର ମୁଁ ଅଟେ ଅଧୀଶ୍ୱର, ଏଇଟା ହେଉଛି ମୋ ପ୍ରପର୍ଟି, ଏଇଟା ମୋ ଘର, ଏଇଟା ହେଉଛି ମୋର ସମ୍ପତ୍ତି, ଏଇଟା ମୋ ବିଲ୍ଡିଂ, ଏଇଟା ମୋର ବିଜନେସ୍, ଇଏ ମୋର ପରିବାର। ଆମେ ଏଇ ଯେଉଁ ପରିଚୟ ଦେଉଛନ୍ତି, ବାସ୍ତବରେ ଏ ପରିଚୟ କେତେ ମିଥ୍ୟା, ବାସ୍ତବରେ ଏଇଟା କ'ଣ ତମର ନୁହଁ, ଏଇଟା ସବୁଦିନ ପାଇଁ ରହିବ ନା? ଆତ୍ମା ଏଇ ଶରୀରରେ ଯେତେ ଦିନ ପର୍ଯ୍ୟନ୍ତ ଅଛି, ସେତେ ଦିନ ପର୍ଯ୍ୟନ୍ତ ତମେ ଏଇ ପରିଚୟଟା ଦେଉଛ। ଯେତେବେଳେ ଶରୀର ଆତ୍ମା ଛାଡ଼ିଦେବ, ଏ ଶରୀର ସହିତ ସମ୍ବନ୍ଧିତ ଯେତିକି ଜିନିଷ ସବୁ ବେକାର ହେଇଯାଏ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହୁଛନ୍ତି କଥାଟା, ଦେହି ନସ୍ମିନ୍ ଯଥା ଦେହେ କୌମାରମ୍ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନମୁହ୍ୟତି। ବାସ୍ତବରେ ଏ ଦେହ ଯେଉଁ ପରିବର୍ତ୍ତନ ହେଉଛି, ଆମର ଦେହଟା ପରିବର୍ତ୍ତନଶୀଳ, ଆତ୍ମା ପରିବର୍ତ୍ତନ ହେଉନି, ବ୍ୟକ୍ତି ସେମ୍, ସେ ଛୋଟବେଳେ ଛୋଟ ଶିଶୁର ଶରୀର ଅଛି, ତାପରେ କିଶୋର ହେଉଛି, ତାପରେ ଯୁବକ ହେଉଛି, ପ୍ରାପ୍ତ ବୟସ୍କ ହେଉଛି, ତାପରେ ବୃଦ୍ଧ ହେଉଛି। ତେଣୁ ବାଳକ ଶରୀରରୁ ନେଇ ବୃଦ୍ଧ ଶରୀର ପର୍ଯ୍ୟନ୍ତ ଯେଉଁ ଶରୀର ତା'ର ପରିବର୍ତ୍ତନ ହେଇ ଚାଲିଛି, କାରଣ ଶରୀର ହେଉଛି ଗୋଟେ ପୋଷାକ। ବାସାନ୍ ସେ ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହନାତି ନରୋପରାଣ। ଏ ଶରୀରରେ ବର୍ତ୍ତମାନ ବାଳକ ଶରୀର ବା ପୋଷାକ ଧାରଣ କରିଥିଲା, ଏ ଶରୀର ହେଉଛି ପୋଷାକ। ବର୍ତ୍ତମାନ ଶିଶୁ, ତାପରେ ଧୀରେ ଧୀରେ କିଶୋର, ତାପରେ ଯୁବକ,
ତାପରେ ଧୀରେ ଧୀରେ ସମୟ ହେଲେ ବୃଦ୍ଧ। ଏଇ ଯେଉଁ ଶରୀର ପରିବର୍ତ୍ତନର ଯେଉଁ କ୍ରିୟାଟାକୁ କେବଳ ଜଣେ ଜ୍ଞାନବାନ ବ୍ୟକ୍ତି ଯେ ଆଧ୍ୟାତ୍ମିକ ଜ୍ଞାନ ଯୁକ୍ତ ସେ କେବଳ ବୁଝିପାରେ, ସାଧାରଣ ବ୍ୟକ୍ତି ବୁଝିପାରେ ନାହିଁ। ଯେଉଁ ସମୟରେ ଗୋଟେ ବସ୍ ଗାଡ଼ି ଚାଲୁଛି, ଛୋଟ ପିଲାଟେ, ଛୋଟ ପିଲା ତ ବାପା ସାଙ୍ଗରେ ଅଛି ବା ସ୍କୁଲ ଶିକ୍ଷକଙ୍କ ସାଙ୍ଗରେ ଅଛି, ସେ ଚିନ୍ତା କରୁଛି ଏତେ ବଡ଼ ଗାଡ଼ି କେମିତି ଚାଲୁଛି। ବଡ଼ ଖୁସି ହେଉଛି, ଏତେ ବଡ଼ ଆଶ୍ଚର୍ଯ୍ୟ କଥା, ଏତେ ବଡ଼ ଯାନଟା ଚାଲୁଛି ଆପେ ଆପେ, ତାର ଗୋଡ଼ ଅଛି ସେ ଚାଲୁଛି। କିନ୍ତୁ ଶିକ୍ଷକ ବା ତା ବାପା ତାକୁ ପିଲାକୁ ବୁଝେଇ ଦିଅନ୍ତି, ଏ ଗାଡ଼ିଟା ଆପେ ଆପେ ଚାଲୁନି, ତାକୁ ଚଲେଇଲା ବାଲା ଆମ ଭଳିଆ ଜଣେ ମଣିଷ ବସିଛି। ହଁ, ସେ ତାକୁ ଡ୍ରାଇଭରକୁ ହିଁ ପ୍ରଶଂସା କରନ୍ତି, ଗାଡ଼ିକୁ ନୁହେଁ। କିନ୍ତୁ ଅଜ୍ଞ ଅବୋଧ ବାଳକ ଯିଏ, ସେ କେବଳ ଗାଡ଼ିଟାକୁ ହିଁ ପ୍ରଶଂସା କରିବ। ସେହିଭଳି ଭାବରେ ଜଣେ ମୂର୍ଖ ବ୍ୟକ୍ତି ବା ଆଧ୍ୟାତ୍ମିକ ଜ୍ଞାନ ବିହୀନ ବ୍ୟକ୍ତି, ସିଏ ପ୍ରଶଂସା କରିବ କାହାକୁ ନା, ସେ ପ୍ରଶଂସା କରିବ ଏ ଶରୀରକୁ। କିନ୍ତୁ ଯେ ଆଧ୍ୟାତ୍ମିକ ଚେତନାଯୁକ୍ତ ବ୍ୟକ୍ତି, ସେ ଆତ୍ମାକୁ ପ୍ରଶଂସା କରିବ, ଆତ୍ମାର ବ୍ୟକ୍ତିତ୍ୱ ବିଷୟରେ ପ୍ରଶଂସା କରିବ, ଆତ୍ମାର କ୍ରମୋନ୍ନତିକୁ ପ୍ରଶଂସା କରିବ, ତାର ଆଡ଼ଭାନ୍ସମେଣ୍ଟ ବିଷୟରେ ଚିନ୍ତିତ ହେବ। ଆଉ ଗୋଟେ ଉଦାହରଣ, ନଦୀରେ ଯେତେବେଳେ ଆମେ ବୁଡ଼ି ଯାଆନ୍ତି, ଜଣେ ନଦୀରେ ପହଁରା ଜାଣିନାହିଁ, ଡେଇଁ ପଡ଼ିଲା ବା ପଡ଼ିଗଲା, ତାକୁ ରକ୍ଷା କରିବା ପାଇଁ ଲୋକ ତାକୁ ରକ୍ଷା କରିବେ? ଜଣେ ପହଁରା ଜାଣିଥିବା ବ୍ୟକ୍ତି ଯାଇକି ତାକୁ ରକ୍ଷା କରିବ? ନଦୀକୁ ଡେଇଁ ପଡ଼ିଲା, ତାକୁ ରକ୍ଷା କରିବ ନଦୀ ସ୍ରୋତରୁ? ସେତେବେଳେ ସେ ଯଦି ତା'ର ପୋଷାକଟାକୁ ଧରିକି ଟାଣି ନେଇ ଆସେ, ତା'ର ସାର୍ଟଟାକୁ ନେଇ ଆସିଲା, ସେ ବ୍ୟକ୍ତିଟା ବଞ୍ଚୁ କି ମରିଯିବ? ମରିଯିବ, ବୁଡ଼ିଯିବ। କାରଣ ପୋଷାକରେ କ'ଣ ଅଛି, ସେ ବ୍ୟକ୍ତିଟାକୁ ଧରିବାକୁ ପଡ଼ିବ। ସେହିଭଳି ଏଇ ଶରୀରରେ ଥିବା ବ୍ୟକ୍ତି ବାସ୍ତବରେ ଆତ୍ମା, ଯେ ତାକୁ ତୁମେ ନ ଜାଣିବ, ଆତ୍ମାର କଲ୍ୟାଣ ପାଇଁ ଚିନ୍ତା କରିବନି, ଆତ୍ମାକୁ ଖାଇବା ପିଇବା ଆହାର ଦେବ ନାହିଁ, ତା'ର ସୁଖ ପାଇଁ ଚେଷ୍ଟା କରିବ ନାହିଁ, ତେବେଲେ ଜଣେ କେମିତି ସୁଖୀ ହୋଇପାରିବ? ତୁମେ ତ ସୁଖ ଦେଉଛ ଏ ଶରୀରକୁ, ଏ ଶରୀରରେ କ୍ରିମ୍ ଲଗାଉଛ, ତେଲ ଲଗାଉଛ, ଖାଇବାକୁ ଦେଉଛ, ସବୁ ପେଟକୁ ଖାଇବାକୁ ଦେଉଛ, ଏତେ ଅନ୍ନ ଡାଲି ଭାତ ଡାଲି ସବୁ ଖାଉଛ, ଏଇଟା କ'ଣ ପାଇଁ? ଶରୀର ପାଇଁ ନା? କିନ୍ତୁ ଏ ଶରୀର ନୁହେଁ, ଆତ୍ମା ପାଇଁ କିଛି କରୁଛ କି? ସେଇଥିପାଇଁ ସୁଖୀ ନୁହଁ। ବାସ୍ତବରେ ଆମେ ଏ ଶରୀର ନୁହଁ, ଆମେ ଆତ୍ମା। ଏ ସତ୍ୟଟା ଉପଲବ୍ଧି କଲେ ଆମେ ଆତ୍ମା ପାଇଁ ପରିବର୍ତ୍ତନ କରିବା। ଯେହେତୁ ଶରୀରଟା ପୋଷାକ, ତାକୁ ଅବହେଳା କରିବା ନାହିଁ, କିନ୍ତୁ ପୋଷାକ ସହିତ ଯେ ବ୍ୟକ୍ତିକୁ ତୁମେ ଯଦି ଅବହେଳା କଲ, ହଁ, ତାହେଲେ ସେ ସୁଖୀ ହୋଇପାରିବ ନାହିଁ। ଗୋଟେ ପିଞ୍ଜୁରୀ ଭିତରେ ଥିବା ଚଢ଼େଇ, ଏ ପିଞ୍ଜୁରୀଟାକୁ ତୁମେ ସଫା ସୁତୁରା କରିବ, ତାକୁ ପେଣ୍ଟ କରିବ, ସଫା କରିବ, ପଲିଶ କରିବ, ମେଣ୍ଟେନ୍ କରିବ, କିନ୍ତୁ ଭିତରେ ଯେଉଁ ଚଢ଼େଇଟା ଅଛି ତା ପାଇଁ କିଛି ଦାନା ଦେବ ନାହିଁ, ଏ ଚଢ଼େଇଟା କେଁ କେଁ କରି ମରିଯିବ। ସେଭଳି ଯେଉଁ ବ୍ୟକ୍ତି ଆଧ୍ୟାତ୍ମିକ ଜ୍ଞାନ ବିହୀନ ବ୍ୟକ୍ତି, ସିଏ ଯଦି ଆତ୍ମା ପାଇଁ ଚେଷ୍ଟା ନ କରେ, ଆତ୍ମାକୁ ସୁଖ ଦେବାକୁ ଚେଷ୍ଟା ନ କରେ, ସେ ବ୍ୟକ୍ତି କ'ଣ ହେବ? ଦୁଃଖୀ ହେବ ସଂସାରରେ, ଏବଂ ଦୁଃଖରେ ସନ୍ତାପରେ ଛଟପଟ ଅବସ୍ଥା ରହିବ, ତା'ର ଜୀବନରେ ସବୁପ୍ରକାର ସୁଖ ଥାଉ ପଛେ। ଏଇଟା ପ୍ରାକ୍ଟିକାଲ ଉଦାହରଣ। ଯେଉଁମାନେ ଟେକ୍ନୋଲୋଜିରେ, ଧନ ସମ୍ପଦରେ, ଐଶ୍ୱର୍ଯ୍ୟରେ ଚରମ ସୀମାକୁ ପ୍ରାପ୍ତ କରିଛନ୍ତି, ରଷିଆ, ଆମେରିକା ଭଳି ବଡ଼ ବଡ଼ ଦେଶ, ସେମାନେ ସମସ୍ତେ ଦୁଃଖୀ ଥିଲେ। ତା କାରଣ କ'ଣ? ଦୁଃଖ କାରଣ ସେମାନେ ଆତ୍ମା ସୁଖ ଜାଣିନାହାନ୍ତି, ଆତ୍ମାକୁ ସୁଖ ଦେବା ଜାଣିନାହାନ୍ତି, ଆତ୍ମା ସେମାନେ ଏକଥା ବୁଝିନାହାନ୍ତି। ତ ପ୍ରଭୁପାଦ ମହାରାଜ ଗଲେ, ଆମର ଗୁରୁଦେବ, ପରମ ଗୁରୁଦେବ ପ୍ରଭୁପାଦ ଯାଇକି ଶିଖେଇ ଦେଲେ, ୟୁ ଆର୍ ନଟ୍ ଦିସ୍ ବଡି, ୟୁ ଆର୍ ନଟ୍ ଦିସ୍ ବଡି, ୟୁ ଆର୍ ସ୍ପିରିଟ୍ ସୋଲ, ତମେ ଆତ୍ମା। ଆତ୍ମା ପାଇଁ ଟିକେ କରିକି ଦେଖ ତ, ଆତ୍ମାକୁ ସୁଖ ଦେବା ପାଇଁ ଚେଷ୍ଟା କରି ଦେଖ। ତେଣୁ ଆତ୍ମାକୁ ସୁଖୀ କରିବାର ପଦ୍ଧତିଟାକୁ ଜୀବନରେ ଗ୍ରହଣ କର, ଆଡ଼ପ୍ଟ କର, ଦେଖ ସୁଖୀ ହେଇଯିବ। ତୁମ ଜିନିଷ କୁଆଡ଼େ ଯିବନି, ସବୁ ଜିନିଷ ରହିବ ଏଇଠି, କିନ୍ତୁ ତୁମେ ସୁଖୀ ହେଇଯିବ। ସୁଖୀ ହେବାକୁ ହେଲେ ଜଣକୁ ଏଇଟା ଜାଣିବାକୁ ପଡ଼ିବ, ସେ ବାସ୍ତବରେ ସେ ଶରୀର ନୁହଁ, ସିଏ ହେଲା ବାସ୍ତବରେ ଆତ୍ମା। ଆତ୍ମାର ଯତ୍ନ କରିବା ପାଇଁ, ଆତ୍ମାକୁ ସୁଖ ଦେବା ପାଇଁ ହେଲେ ଆତ୍ମାର ସମ୍ବନ୍ଧ, ଆତ୍ମା ଦୁଃଖୀ କାହିଁ ସଂସାରରେ? କୃଷ୍ଣ ବୋଲି ସେଇ ଜୀବ ଅନାଦି ବହିର୍ମୁଖ, ଭଗବାନ କହୁଛନ୍ତି ମୋର ଅଂଶ ହେଲେ ଆତ୍ମା, ତେଣୁ ସେ ହେଲେ ଭଗବାନ କୃଷ୍ଣଙ୍କର ଆମେ ହେଲୁ ଅଂଶ, ତେ ଭଗବାନ ହେଲେ ଆନନ୍ଦର ଉତ୍ସ। ଆତ୍ମା ତାଙ୍କ ସହିତ ଯେତେବେଳେ ସମ୍ବନ୍ଧିତ ହେବ,
ଆତ୍ମା ବି ସୁଖୀ ହେଇଯିବ, ଆନନ୍ଦ ପ୍ରାପ୍ତ କରିବ। ଯଦି ଭଗବାନଙ୍କୁ ବିଚ୍ଛେଦ ହେଇଯିବ, ଭଗବାନ ସହିତ ସମ୍ବନ୍ଧକୁ ଯଦି ବିଚ୍ଛେଦ ହେଇଯାଏ ଆତ୍ମା, ତେବେ ଦୁଃଖୀ ରହିବ, ସଂସାରରେ ସନ୍ତପ୍ତ ଅବସ୍ଥା ରହିବ। ଏଇଟା ହେଉଛି ସତ୍ୟ। ଏଥିପାଇଁ ଜାଣିବା ଆବଶ୍ୟକ ଯେ ଆମେ ଏ ଶରୀର ନୁହଁ, ଆମେ ହେଲେ ଆତ୍ମା। ଏ ସମ୍ବନ୍ଧ ସ୍ଥାପନ କରିବାର ଯେଉଁ ପ୍ରକ୍ରିୟା, ଆତ୍ମା ପରମାତ୍ମାଙ୍କ ସହିତ ଯେଉଁ ବିସ୍ମୃତି ହୋଇଯାଇଥିବା ସମ୍ବନ୍ଧକୁ ପୁନର୍ସ୍ଥାପନ କରିବାର ଯେଉଁ ପ୍ରକ୍ରିୟା, ତାକୁ କୁହାଗଲା ଭକ୍ତି ଯୋଗ। ଯେଉଁ କଥା କି ଭଗବାନ କୃଷ୍ଣ ଭଗବତ ଗୀତାରେ ପ୍ରତ୍ୟେକ ପୃଷ୍ଠାରେ, ପ୍ରତ୍ୟେକ ଶ୍ଳୋକରେ, ପ୍ରତ୍ୟେକ ତାଙ୍କର ବାଣୀରେ ଏକଟା ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ ବୁଝାଇ ଦେଇଛନ୍ତି ଯେ ଭକ୍ତି ଯୋଗ ବିନା ଜୀବ କେବେ ହେଲେ ଆତ୍ମା ସୁଖୀ ହେଇପାରିବ ନାହିଁ। ଏ ଭକ୍ତି ଯୋଗ କୌଣସି ବଡ଼ ଜିନିଷ ନୁହେଁ। ସାଧାରଣତଃ ଆମେ ଜାଣିଛନ୍ତି ଯେ ହରିନାମ କଥା ରହିଛି, ହରିନାମ କଲେ ଏ ଭକ୍ତି ଯୋଗ ହେଇଯାଏ ଏବଂ ଆତ୍ମା ସହିତ ପରମାତ୍ମାଙ୍କର ସମ୍ବନ୍ଧ ସ୍ଥାପନ ହେଇଯାଏ, ବ୍ୟକ୍ତି ସୁଖୀ ହେଇଯାଏ। ତେଣୁ ଆମେମାନେ ଏ ଶରୀର ନୁହଁ, ଆମେ ହେଲୁ ଆତ୍ମା। ଏଇଟା ଭଗବାନ ସ୍ୱୟଂ ଭଗବତ ଗୀତାରେ କହିଛନ୍ତି। କିଏ ନା ଆମେ ହେଲୁ ଆତ୍ମା, ଆମେ ଏ ଶରୀର ନୁହଁ। ୱି ଆର୍ ନଟ୍ ଦିସ୍ ବଡି, ୱି ଆର୍ ସ୍ପିରିଟ୍ ସୋଲ୍, ଆଇ ଆମ୍ ଦି ସ୍ପିରିଟ୍ ସୋଲ୍। କିନ୍ତୁ ଏ କଥା କେତେଜଣ ବୁଝିଛନ୍ତି? ବହୁତ ବହୁତ କମ୍ ଲୋକ ଜାଣିଛନ୍ତି। ଲକ୍ଷ ଲକ୍ଷ କୋଟି କୋଟି ଲୋକ ଭିତରୁ କେଉଁ ଜଣେ ଏ କଥାଟା ଜାଣିଛି? ସେଥିପାଇଁ ଇଏ ହେଉଛି ବଡ଼ ଆଶ୍ଚର୍ଯ୍ୟ କଥା। ଆଗ୍ରାରେ ଥିବା ତାଜମହଲ, ଦିଲ୍ଲୀରେ ଥିବା କୁତବ ମିନାର, ଚାଇନାରେ ଥିବା ଯେଉଁ ପ୍ରାଚୀର, ଯେଉଁ ୱାଲ୍, ଗ୍ରେଟ୍ ୱାଲ୍, ଇଏ ସବୁ ଆଶ୍ଚର୍ଯ୍ୟ ବସ୍ତୁ ଏତେ ନୁହେଁ। ଦେଖନ୍ତୁ ମହାଭାରତରେ ଆଶ୍ଚର୍ଯ୍ୟ ବସ୍ତୁ ବିଷୟରେ କ'ଣ କୁହାଯାଇଛି? ଯେତେବେଳେ ଧର୍ମବକ ସେତେବେଳେ ଆସିକି ସେ ପ୍ରଶ୍ନ କଲେ, ଆଉ ଯେଉଁ ସମୟରେ ଯୁଧିଷ୍ଠିର ମହାରାଜ ତାଙ୍କର ଭାଇମାନଙ୍କୁ ରକ୍ଷା କରିବାକୁ ଯାଇ ସଂକଳ୍ପ କଲେ ଯେ ଆପଣଙ୍କ ପ୍ରଶ୍ନର ସବୁ ଉତ୍ତର ଦେବି, ସେ ପ୍ରଶ୍ନ ଭିତରେ ଗୋଟିଏ ପ୍ରଶ୍ନ ସେ ପଚାରିଥିଲେ ଧର୍ମବକ। ସେ ପ୍ରଶ୍ନ ପଚାରିଲେ, ଧର୍ମରାଜ ସ୍ୱୟଂ ଯୁଧିଷ୍ଠିର ମହାରାଜଙ୍କୁ ପ୍ରଶ୍ନ କଲେ ଯେ କିମ୍ ଆଶ୍ଚର୍ଯ୍ୟମ୍, ହେ ମହାରାଜ ଯୁଧିଷ୍ଠିର ମୋର ଏ ପ୍ରଶ୍ନର ଉତ୍ତର ଦିଅ ଯେ କିମ୍ ଆଶ୍ଚର୍ଯ୍ୟମ୍, ଏ ଜଗତରେ ସବୁଠୁ ଆଶ୍ଚର୍ଯ୍ୟ ବସ୍ତୁ କ'ଣ? ସେ ତ କହିଦେଇଥାନ୍ତେ ଏଇଟା ହେଉଛି ଆଶ୍ଚର୍ଯ୍ୟ କଥା, ତାଜମହଲ ଦେଖ, ଇଏ ଦେଖ, ଆଗ୍ରା ସବୁ, କେତେ ବଡ଼ ଭୁଲ। ସିଏ ଥିଲେ ପୂର୍ଣ୍ଣ ଆତ୍ମଜ୍ଞାନୀ, ଧର୍ମକୁ ପୂର୍ଣ୍ଣ ରୂପରେ ଅନୁଭବ କରିଛନ୍ତି, ଆତ୍ମଜ୍ଞାନରେ ପୂର୍ଣ୍ଣ ପ୍ରତିଷ୍ଠିତ। ସମସ୍ତ ବେଦ ଶାସ୍ତ୍ରର ଯେ ଜ୍ଞାତା ଧର୍ମରାଜ ଯୁଧିଷ୍ଠିର କ'ଣ ଉତ୍ତର ଦେଲେ? ସେ ଉତ୍ତର ଦେଲେ, ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ୍, ଶେଷା ଜୀବିତମ୍ ଇଚ୍ଛନ୍ତି କିମାଶ୍ଚର୍ଯ୍ୟମ୍ ଅତ ପରମ୍। ଅହନି ଅହନି ଭୂତାନି ଗଚ୍ଛନ୍ତି ୟା ଯମ ମନ୍ଦିରମ୍। ଯେ ପ୍ରତିଦିନ ଅହନି ଅହନି ପ୍ରତିଦିନ ସବୁ ମୁହୂର୍ତ୍ତରେ କେହି ନା କେହି ବ୍ୟକ୍ତି ମରୁଛନ୍ତି, ଡାଇଂ ଏଭ୍ରି ମୋମେଣ୍ଟ ସମ୍ବଡ଼ି ଇଜ୍ ଡେଡ୍। କାରଣ ଏଇଟା ସତ୍ୟ, ଭଗବତ ଗୀତା ଭଗବାନ କହୁଛନ୍ତି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଆଜି ଯିଏ ଜନ୍ମ ନେଇଛି ସେ କାଲି ଅବଶ୍ୟ ହିଁ ମରିବ। ଏଇଟା ପୁରା ସତ୍ୟ ନୁହେଁ, ଆହୁରି କଥା ରହିଛି, ଧ୍ରୁବଂ ଜନ୍ମ ମୃତସ୍ୟ ଚ, ଯିଏ ଆଜି ମରିଛି ସେ କାଲି ତା ଜନ୍ମ ଅବଶ୍ୟ ହେବ, ଜାତ ସେ ଜନ୍ମ ହେଇଛି ସେ ଅବଶ୍ୟ ମରିବ, ଏବଂ ଯିଏ ମରିଛି ତା ଅବଶ୍ୟ ଜନ୍ମ ହେବ। ଇଏ ବାସ୍ତବରେ କାହାର? ଏ ଶରୀରର ନାଶ। ମୃତ୍ୟୁ ମାନେ କ'ଣ? ମୃତ୍ୟୁ ମାନେ ଆମେ ଏଇ ଶରୀର ଛାଡ଼ି ଆମେ ରିଜେକ୍ଟ କରି ଅନ୍ୟ ଗୋଟେ ଜନ୍ମରେ ଆମେ ନୂତନ ଶରୀରକୁ ଧାରଣ କରିବା, ଏକୁ କୁହାଯାଏ ଜନ୍ମ, ମୃତ୍ୟୁ ଏବଂ ଜନ୍ମ। ଇଏ ହେଉଛି ଜନ୍ମ ମୃତ୍ୟୁର ସତ୍ୟ, ଯେଉଁଟାକି ଶ୍ରୀମଦ୍ ଭଗବତ ଗୀତା ଆମେ ଯଦି ଧ୍ୟାନପୂର୍ବକ ଆମେ ଅଧ୍ୟୟନ କରିବା ଏଇ କଥାଟା ବୁଝିପାରିବା। କାରଣ ଏଇଟା ଯେତେବେଳେ ବୁଝିବା ଆମେ ସବୁ ପ୍ରକାର ଦୁଃଖରୁ ମୁକ୍ତ ହୋଇପାରିବା।
କିନ୍ତୁ ସଂସାରରେ ଯେଉଁ କଥା ଚାଲି ଆସୁଛି, ଯେଉଁ ଆଶ୍ଚର୍ଯ୍ୟ ବସ୍ତୁ ଯୁଧିଷ୍ଠିର ମହାରାଜ କହୁଛନ୍ତି, ପ୍ରତିକ୍ଷଣରେ ପ୍ରତି ମୁହୂର୍ତ୍ତରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ମରୁଛନ୍ତି ଏବଂ ସମସ୍ତେ ଯମ ମନ୍ଦିରକୁ ଯାଉଛନ୍ତି। ଯମାଳୟକୁ କାହିଁ ଯାଉଛନ୍ତି ନା, ସେଇଟା ହେଉଛି କୋର୍ଟ, ସେ ଡିସାଇଡ଼ କରାହେଉଛି। ଆମେ ହେଲେ ସମସ୍ତେ କଏଦୀ, ଆମେ ହେଲେ କ୍ରିମିନାଲ୍ସ, ଆମେ ସବୁ ନିୟମ ମାନୁନାହାନ୍ତି, ଧର୍ମ ମାନୁନାହାନ୍ତି, ତେଣୁ ଆମ ପାଇଁ କ'ଣ ଦଣ୍ଡ ବିଧାନ ହେବ? ଯେଉଁମାନେ ମାନୁଛନ୍ତି ତାଙ୍କ ପାଇଁ କ'ଣ ପ୍ରିଭିଲେଜ୍ ମିଳିବ, କ'ଣ ସୁବିଧା ମିଳିବ, କ'ଣ ପୁରସ୍କାର ମିଳିବ, ଆଉ ଯେଉଁମାନେ ମାନୁନାହାନ୍ତି ତାଙ୍କୁ କ'ଣ ଦଣ୍ଡ ବିଧାନ ହେବ? ଏଇଟା ଯମରାଜ, ଯିଏକି ଧର୍ମର ପ୍ରତିନିଧି, ସିଏ ଡିସାଇଡ଼ କରିବେ। ତାଙ୍କୁ ଭଗବାନ ରଖିଛନ୍ତି ଯମରାଜଙ୍କୁ, ତେଣୁ ଯମ ମନ୍ଦିରରୁ ଲକ୍ଷ ଲକ୍ଷ ଲୋକ ମରୁଛନ୍ତି, ସେଇଠି ନିଆଯାଉଛନ୍ତି ଏବଂ ସେଇଠି ଡିସାଇଡ଼ କରାଯିବ, ସେଇଠି ନ୍ୟାୟ ଦିଆଯିବ। ଯିଏ ଧର୍ମ ପାଳନ କରୁଛି ତା ପାଇଁ କ'ଣ ସୁବିଧା, ତାର କୌଣସି ଉନ୍ନତ ଜନ୍ମ ମିଳିବ, ସବୁ ପ୍ରକାର ସୁବିଧା ମିଳିବ, ଏବଂ ଯିଏ ପାଳନ କରୁନି, ଡେଭିଏସନ୍, ତାକୁ କେଉଁ ପ୍ରକାର ଦଣ୍ଡ ବିଧାନ ହେବ? ଆମେ ଯଦି ମନୁଷ୍ୟ ଜନ୍ମରେ ଯଦି ମନୁଷ୍ୟ ଉଚିତ ସବୁ ପ୍ରକାର ଧର୍ମକୁ ଠିକ୍ ଠିକ୍ ପାଳନ ନ କରିବା, ତାହେଲେ କ'ଣ ହେବ ନା, ଆମର ଅଧ ଜନ୍ମ ହେବ। ଇଏ ହେଉଛି ଆଶ୍ଚର୍ଯ୍ୟ ବସ୍ତୁ। କିନ୍ତୁ ଲୋକ ଚିନ୍ତା କରୁଛନ୍ତି କ'ଣ, ଏଇ ଯେଉଁ ମୃତ୍ୟୁକୁ କଥା ଚିନ୍ତା କରିପାରୁନ୍ତି, ଅହନି ଅହନି ଭୂତାନି ଗଛନ୍ତି ଯମ ମନ୍ଦିର, ଯେଉଁମାନେ ବାକି ଅବଶେଷାଂଶ ଲୋକ ରହିଲେ କ୍ଷଣିକ ପାଇଁ ଚିନ୍ତା କଲେ, ହାଏ ହାଏ ଜୀବନ ବୃଥା, ରାମ ନାମ ସତ୍ୟ, ହରି ନାମ ସତ୍ୟ, ଆଉ ସବୁ ମିଥ୍ୟା। କିଛି କ୍ଷଣ ପାଇଁ ଚିନ୍ତା କଲେ ଯେ ଏଇ ଜୀବନ ହେଉଛି ବେକାର, ବେକାର ପାଣି ଫୁଟୁକା ସଦୃଶ, ତେଣୁ ରାମ ନାମ ସତ୍ୟ ହରିନାମ କରିବା ଜୀବନ, ଏଇ ଯେଉଁ ବେକାର ଆମେ ଜୀବନରେ ଯାହା ସବୁ କରୁଛନ୍ତି ଏସବୁ ଟେମ୍ପରାରୀ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଭୁଲି ଯାଉଛନ୍ତି, ପୁଣି ସଂସାରରେ ଲିପ୍ତ ହୋଇଯାଉଛନ୍ତି, ପୁଣି ଶରୀର ଧର୍ମରେ ଲିପ୍ତ ହୋଇଯାଉଛନ୍ତି, ଆତ୍ମା କଥା ଚିନ୍ତା କରୁନାହାନ୍ତି। ଇଏ ହେଉଛି ଜଗତରେ ସର୍ବଠୁ ବଡ଼ ଆଶ୍ଚର୍ଯ୍ୟ। ଶେଷ ଜୀବିତ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟ ମତ ପରମ, ମହାରାଜ ଯୁଧିଷ୍ଠିର କହିଲେ ୟାଠୁ ବଡ଼ ଆଉ ଆଶ୍ଚର୍ଯ୍ୟ ବସ୍ତୁ କ'ଣ ଅଛି? ନିଜ ଆଖି ସାମ୍ନାରେ ଦେଖୁଛନ୍ତି ହଜାର ହଜାର ଲକ୍ଷ ଲୋକ ମରିକି ଯାଉଛନ୍ତି, ତଥାପି ବି ଆମେ ଚିନ୍ତା କରୁଛେ ଆମେ ମରିବୁନି, ମୋର ତ ଏଇନା ଅନେକ ଯୋଜନା ଅଛି ପାଳନ କରିବାର, ମୁଁ ମରିବି ନାହିଁ। ତେଣୁ ଆମେ ଯେ ମରିବା ସେଥିପାଇଁ ପ୍ରସ୍ତୁତ ହେବା ଦରକାର। ଯଦି ଜାଣିବୁ ସିନା ଆମେ ଆତ୍ମା, ତେବେ ସିନା ପ୍ରସ୍ତୁତ ହେବ। ଆତ୍ମା ଅମର, କିନ୍ତୁ ପରବର୍ତ୍ତୀ ଜନ୍ମଟା କ'ଣ ହେବ ସେ ଜନ୍ମଟା ନିର୍ଭର କରୁଛି ଏଇ ଜନ୍ମରେ ତୁମେ କ'ଣ ଧର୍ମ ଆତ୍ମଧର୍ମରେ ପ୍ରତିଷ୍ଠିତ ହେଇଛ କି ନା। ଯଦି ଆତ୍ମା ବୋଲି ବୁଝିବ ସିନା ତୁମେ ଆଧ୍ୟାତ୍ମିକ ଧର୍ମକୁ ପାଳନ କରିବ, ଆତ୍ମାର ଯେଉଁ ଧର୍ମ ତାକୁ ପାଳନ କରିବ, ବା ଆତ୍ମାକୁ ସୁଖ ଦେବାକୁ ଚେଷ୍ଟା କରିବ। ଯଦି ନ ବୁଝିବ କ'ଣ ଚେଷ୍ଟା କରିବ? ସେଥିପାଇଁ ଏହି ସତ୍ୟକୁ ଆମେ ପୂର୍ଣ୍ଣ ରୂପରେ ଭଲ ଭାବରେ ବୁଝିବା ଦରକାର ଯେ ଆମେ ଏ ଶରୀର ନୁହଁ, ଆମେ ହେଲୁ ଆତ୍ମା। ମୁଁ ଆଜି ଏତିକି କହି ମୋର ବକ୍ତବ୍ୟକୁ ଏଇଠାରେ ବିରାମ ଦେଉଛି। ହରେ କୃଷ୍ଣ।